ଦୋଳମଣ୍ଡପ ସାହି ଜେନାରୀ ଗଛ ଛକ ସ୍ଥିତ ମା' ରାମଚଣ୍ଡୀ ଠାକୁରାଙ୍କର ଜଳାଶୟୁ ଉତ୍ସବ ପବିତ୍ର ଜଳକ୍ରୀଡ଼ା ଏକାଦଶୀ ତିଥିରେ ଅନୁଷ୍ଠିତ ହୋଇଛି ଭୋରୁ ମା'ଙ୍କର ଦ୍ୱାର ଫିଟିବା ପରେ ମଙ୍ଗଳା ଆଳତି ଅବକାଶ ବାଳଭୋଗ ଓ ଶଙ୍ଖୁଡ଼ି ଭୋଗ ବଢ଼ିବା ପରେ ମାଆଙ୍କ ଆସ୍ଥାନରେ ମାଟି ପ୍ରଲୟ କରାଯାଇଥିଲା ପରେ ଦିବ୍ୟଜ୍ୟୋତି ଦାସ ଚୌଧୁରୀ ସତ୍ୟନାରାୟଣ ଦାସ ରଞ୍ଜନ ଦାସ ଅକ୍ଷୟକର ରଞ୍ଜିତ ମିଶ୍ର ଅମିତା ମହାପାତ୍ର ପ୍ରମୁଖ ନିକଟସ୍ଥ କୂଅରୁ ଗଡୁରେ ଜଳ ଆଣି ମାଙ୍କ ଆସ୍ଥାନ ନିକଟରେ ଥୋଇବା ପରେ ମାଙ୍କ ପୂଜକ ସୋମନାଥ ଦାସ ଓ ପିନାକ ଦାସ ଜଳରେ ଅଗୁର ଚନ୍ଦନ ଚୁଆ କେଶର ଓ ସୁବାସିତ ପୁଷ୍ପ ମିଶ୍ରଣ କରିବା ପରେ ମାଙ୍କ ମସ୍ତକରେ ଜଳ ଲାଗି କରାଯାଇଥିଲା ପରେ ପଣାଭୋଗ ମଧ୍ୟ କରାଯାଇଥିଲା ସନ୍ଧ୍ୟାରେ ମାଙ୍କ ଆସ୍ଥାନରୁ ଜଳ ନିଷ୍କାସନ କରାଯିବା ପରେ ମାଙ୍କୁ ଚନ୍ଦନ ବେଶରେ ସଜିତ କରାଯାଇ ସନ୍ଧ୍ୟା ଆଳତି କରାଯାଇଛି ସ୍ଥାନୀୟ ଅଞ୍ଚଳରେ ବହୁ ଶ୍ରଦ୍ଧାଳୁ ମା'ଙ୍କ ଜଳାଶୟୀ ଓ ବେଶ ଦର୍ଶନ କରି ତାଙ୍କର ଆଶିଷ ଲାଭ କରିଛନ୍ତି ରାତିରେ ମା'ଙ୍କୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ କରାଯାଇଥିଲା ଏହି ଅବସରରେ ମାଆଙ୍କର ଉଜ୍ଜଳ ଆଲୋକମାଳାରେ ସଜିତ କରାଯାଇଥିଲା ମା ରାମଚଣ୍ଡୀ ଠାକୁରାଣୀ ପରିଚାଳନା କମିଟି ସମ୍ପାଦକ ମାଗୁଣୀ ପୁଷ୍ଟି ସହ ସହ ସମ୍ପାଦକ ରାଜେନ୍ଦ୍ର ପାତ୍ର ଗୋବିନ୍ଦ ଦତ୍ତ କୋଷାଧ୍ୟକ୍ଷ ବୁଲୁ ପଢିହାରୀ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ